ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାନପଦର କରିତକର୍ମା ସରପଞ୍ଚ ରେଣୁବାଳା ସାହୁ ସରକାର ଦେଇଥିବା ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ। ସରପଞ୍ଚ ଭାଷା ହଜାରେ କି ଦୁଇ ହଜାର ନୁହେଁ, ବରଂ କେନ୍ଦ୍ର ଏବଂ ରାଜ୍ୟ ଅର୍ଥ କମିଶନ ଦେଇଥିବା 13,40,000 ଟଙ୍କାକୁ ଆତ୍ମସାତ କରିଥିବା ପଞ୍ଚାୟତ ଅଡିଟ୍ ସମୟରେ ଧରାପଡ଼ିଛି। କିନ୍ତୁ ଘଟଣାକୁ ମିଳିମିଶି ଚାପି ଦେବାକୁ କରାଯାଇଥିବା ଷଡ଼ଯନ୍ତ୍ର ଏବେ ପଦାକୁ ଆସିଛି, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆକ୍ଚୁଆଲି ମୁଁ ତ ଜାନୁଆରୀ ମନ୍ଥରେ ଏଠି ଇଏ କଲି, ଜଏନ୍ କଲି। ତା ପୂର୍ବରୁ ସେ କ'ଣ ଆମର ଯେଉଁ କଲ୍ୟାଣୀ ମଣ୍ଡପ କାମ ହେଉଥିଲା, ସେଥିପାଇଁ ସେ କିଛି ପଇସା ଆଡ଼ଭାନ୍ସ ଆକାରରେ ଉଠାଇଥିଲେ। ସେଇଟା ଆମର CFC ଆଉ SFC ଫ୍ରଣ୍ଟରୁ। ତ ସେ ପଇସାଟାକୁ ସେ ଆଉ ଡିପୋଜିଟ୍ ହିଁ କରିନଥିଲେ, ଯାହାଫଳରେ ଆମର ଅଡ଼ିଟ୍ ହୋଇଥିଲା। ଅଡ଼ିଟ୍ ହେଲା ପରେ ଅଡ଼ିଟ୍ ତାଙ୍କୁ ରିକୋଭରି ପାଇଁ କହିଥିଲା। ତାପରେ ଅଡ଼ିଟ୍ ଯେହେତୁ କଲେକ୍ଟରଙ୍କୁ ଇଏ କରିଥିଲେ, ଜଣାଇଥିଲେ, କଲେକ୍ଟର GPO ଆସିଥିଲେ ଏଠିକି। ଆସିଲା ପରେ ତ ସେଇ ପଇସାଟାକୁ ସେ ଡିପୋଜିଟ୍ କରିବା ପାଇଁ ତାଙ୍କୁ ଗୋଟେ ଟାଇମ୍ ବି ମାଗିଥିଲେ, ଆମର ମାର୍ଚ୍ଚ ଆଉ ଅପ୍ରେଲ ଭିତରେ କିଛି ପଇସା ଡିପୋଜିଟ୍ କରିବା ପାଇଁ କହିଥିଲେ, ଯେଉଁଟାକି ସେ ତାଙ୍କୁ ଡିପୋଜିଟ୍ କରିବେ। ଚୁକ୍ତିପତ୍ର ଅନୁସାରେ ରାଜ୍ୟ ଅର୍ଥ କମିଶନ ଦେଇଥିବା ଅନୁଦାନ ରାଶି 3,80,000 ଓ କେନ୍ଦ୍ର ଅର୍ଥ କମିଶନଙ୍କ ଅନୁଦାନ ରାଶି 9,60,000 ଟଙ୍କା ସରପଞ୍ଚ ଆତ୍ମସାତ କରିଛନ୍ତି। ସେଭଳି ଏହି ସାଙ୍ଘାତିକ ଦୁର୍ନୀତିକୁ ଚାପି ଦେବାକୁ ହୋଇଛି ଚୁକ୍ତିପତ୍ର। ସେହିଭଳି ଚୁକ୍ତିପତ୍ରରେ 2 କିସ୍ତିରେ ମୋଟ 13,40,000 ଟଙ୍କା ଫେରାଇବା ପାଇଁ ସରପଞ୍ଚ ସମ୍ମତି ପ୍ରଦାନ କରିଛନ୍ତି। ସେପଟେ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସାନପଦର ଗ୍ରାମବାସୀ। ଘଟଣା ସମ୍ପର୍କରେ ସରପଞ୍ଚକୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଚୁକ୍ତିନାମାରେ ସାକ୍ଷୀ ରହିଥିବା ପଞ୍ଚାୟତ GRS କହିଛନ୍ତି, ମୁଁ ନୂତନ ଭାବେ ଯୋଗ ଦେଇଛି ଏବଂ ଏହା ମୋ ସମୟରେ ହୋଇନାହିଁ। ମୁଁ ବାରମ୍ବାର ହେଉଛି ସରପଞ୍ଚକୁ ଜଣାଇ, ମାନେ ଉନ୍ନତିମୂଳକ ମୋ ୱାର୍ଡରେ କାମ ପାଇଁ ଜଣାଇବା ସତ୍ତ୍ୱେ କୌଣସି କାମ ହେଲାନି, ଯାହାଫଳରେ କି ମୋର ଜଣେ ଭାଇ ଆଟେ କପି ମାଗିଲେ। ମାଗିଲା ଫଳରେ 13,40,000 ଦୁର୍ନୀତିର ଗୋଟେ କପି ଆସିଲା। ମୁଁ ସେ ଜିନିଷ ଉପରେ ବୁଝିବା ପାଇଲି, ସେଠାରେ PO ଏବଂ ସରପଞ୍ଚଙ୍କ ମାଧ୍ୟମରେ ସେ ପାସବୁକ୍ ରହେ, ତେଣୁ ସେ ଦୁଇଜଣ ଯାକ ହରିଲୁଟ୍ କରିଛନ୍ତି। ଯେହେତୁ ପଞ୍ଚାୟତରେ କାମ ପଇସା ଆସୁନି କହୁଛନ୍ତି, ଏ ପଇସା କେଉଁଠୁ ଆସିଲା, ହରିଲୁଟ୍ କେମିତି କଲେ, ପ୍ରକୃତ ଆସାମୀ ମାନେ ଦଣ୍ଡ ପାଇବା ଦରକାର, ମୋର ଏତିକି ଦରକାର। 8 ଆଡ଼େ କୌଣସି ପ୍ରକାର କାମ ହୋଇନାହିଁ, ମୁଁ ଯେହେତୁ ନ ହେଇପାରିଲା ମୁଁ ଜାଣିବାକୁ ଚାହିଁଲି କାମ କ'ଣ ପାଇଁ ହେଇପାରୁନି। ତେଣୁକରି ପଞ୍ଚାୟତ ସରପଞ୍ଚକୁ ଯେତେବେଳେ କହିଲି, କାମ ତ ହେବ ତ ହେଲା ନାହିଁ, କହିଲେ ପଇସା ଆସିନି। ତେଣୁ କରିକି ମୁଁ RTI ମାଗିଲି, ଜାଣିବାକୁ ଚାହିଁଲି। ତେଣୁ କରିକି RTI ମାଧ୍ୟମରେ ଜାଣିବାକୁ ପାଇଲି 13,40,000 ଟଙ୍କା ସରପଞ୍ଚ ଖାଇଦେଇଛନ୍ତି ଏବଂ ତାଙ୍କ ଅଫିସରମାନେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ସେଥିରେ RTI ରିପୋର୍ଟରେ ଅଛି, ଏଗ୍ରିମେଣ୍ଟ କରିଛନ୍ତି ଯୋଡ଼ିଏ କିସ୍ତିରେ ସେମାନେ ସୁଝିବେ। ଗ୍ରାମାଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଉଥିବା ଅର୍ଥ କିଭଳି ଲୋକଙ୍କ କାମରେ ଲାଗୁନି, ତାହା ଏହି ଘଟଣାରୁ ସହଜେ ଅନୁମେୟ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।